ଯାଜପୁର ବ୍ଲକ ବାଣପୁର ହିଡ଼ସାହିରେ ଅନନ୍ତ ଗୋପାଳ ଭକ୍ତ ସମାଜସେବା ସଂଘ ପକ୍ଷରୁ ସ୍ୱେଚ୍ଛାକୃତ ରକ୍ତଦାନ ଶିବିର ଅନୁଷ୍ଠିତ ହୋଇଛି। ସେବା ସଂଘର ସମ୍ପାଦକ ନିକୁଞ୍ଜ କୁମାର ଦେଓଙ୍କ ନେତୃତ୍ୱରେ ଅନୁଷ୍ଠିତ ଏହି ଶିବିରରେ ମୁଖ୍ୟ ଅତିଥି ଭାବେ ଛତିଆବଟର ମଣିମା ପ୍ରଦୀପ୍ନ କୁମାର ଦାସ ଯୋଗଦେଇ ଆନୁଷ୍ଠାନିକ ଭାବେ ଉଦ୍ଘାଟନ କରିଥିଲେ। ଅନ୍ୟତମ ଅତିଥି ଭାବେ ନିରଞ୍ଜନ ଦାସ ବିଶ୍ୱରଞ୍ଜନ ଦାସ ପ୍ରମୁଖ ଯୋଗଦେଇ ରକ୍ତଦାତାମାନଙ୍କୁ ଉତ୍ସାହିତ କରିଥିଲେ। ଏଥିରେ ଯାଜପୁର ଜିଲ୍ଲାର ଅନନ୍ତ ଗୋପାଳ ଭକ୍ତ ସମାଜସେବା ସଂଘର ସଦସ୍ୟମାନେ ଯୋଗଦାନ କରି ରକ୍ତଦାନ କରିଥିଲେ। ଏହି ଶିବିରରୁ ମୋଟ 160 ୟୁନିଟ୍ ରକ୍ତ ସଂଗୃହୀତ ହୋଇଥିଲା। ଏହି ଶିବିରକୁ ସଂଘ ପକ୍ଷରୁ ବିଭୂତିଭୂଷଣ ପାଲ ଅଚ୍ୟୁତାନନ୍ଦ ନାୟକ ସରୋଜ ବିଶ୍ୱାଳ ମୋହନ ଚରଣ ଦାସ ଅଚ୍ୟୁତାନନ୍ଦ ବାଭି ପ୍ରମୁଖ ଉପସ୍ଥିତ ରହି ପରିଚାଳନାରେ ସକ୍ରିୟ ସହଯୋଗ କରିଥିଲେ। ଏହି ଅନୁଷ୍ଠାନ ତରଫରୁ ଅନନ୍ତ ଗୋପାଳ ଭକ୍ତ ସମାଜ ଅନୁଷ୍ଠାନ ତରଫରୁ 2007 ମସିହାରୁ ଏ ରକ୍ତଦାନ ଶିବିର ଆମେ ଆରମ୍ଭ କରିଛୁ, ଆଜି ପର୍ଯ୍ୟନ୍ତ ଚାଲିଛି। ଓଡ଼ିଶାର ଆମେ ଏଇ କ୍ୟାମ୍ପଟା କେବଳ ଯାଜପୁର ନୁହଁ, ଆପଣଙ୍କ ଆମର ଓଡ଼ିଶାର ସବୁ ଜାଗାରେ ଆମେ ବ୍ଲଡ଼ କଲେକ୍ସନ କରୁ। ଆମେ ଚେଷ୍ଟା କରୁ ଯେତେ ପରିମାଣରେ ରକ୍ତର ଯେଉଁ ସ୍କାର୍ସିଟି ଅଛି ତାକୁ ମିଟ୍ କରିବା ପାଇଁ ଆମେ ଆପ୍ରାଣ ଉଦ୍ୟମ କରିଚାଲିଛୁ। ଯାହା ଆମ ଦ୍ୱାରା ସମ୍ଭବ ହେବ ଆମେ ବି କରିଚାଲିବୁ। ତା ଦୀର୍ଘ ବର୍ଷ ଧରି ଚାଲିଛି, କିନ୍ତୁ ଏ ଅନୁଷ୍ଠାନଟି ଯେଉଁ ରକ୍ତଦାନ କରୁଛନ୍ତି ଇଏ ସମ୍ପୃକ୍ତ ଆଜିକି ଦୀର୍ଘ 19 ବର୍ଷ ହୋଇଗଲାଣି। 19 ବର୍ଷ ଭିତରେ ଏମାନଙ୍କର ସମିତିଙ୍କର ଯେଉଁ ଅନୁଭୂତି ତାହା ମୁଁ ତ ବ୍ୟକ୍ତିଗତ କହିକିରି ସମ୍ଭବ ନୁହେଁ। ମୋ ବ୍ୟକ୍ତିଗତ ଅନୁଭୂତିରେ ଏମାନଙ୍କ ସହିତ ଆମେ ଜଡ଼ିତ। ଦୁନିଆରେ କିଛି ଅଭାବ ନାହିଁ, ରକ୍ତ ଯେ ଅଭାବ, ଜୀବନ ଯେ ଅଭାବ, କି ଅଙ୍ଗ ପ୍ରାଣ ଯେ ଅଭାବ ତା ନାହିଁ, କିନ୍ତୁ ଗୋଟେ ମନୋବଳ ଉପରେ ନିର୍ଭର କରେ। ସାଂସାରିକ ପାରିବାରିକ ନେଇକରି ଆମେ ମାନେ ସମସ୍ତେ ଚଳୁଛେ, ତେଣୁକରି ଏହା ସମ୍ପୂର୍ଣ୍ଣ ଭାବେ ନିର୍ଭର କରେ ଆମ ନିଜ ବ୍ୟକ୍ତିଗତ ଅଭିଜ୍ଞତା ଉପରେ। ଆଉ ଏଠି ମୋର ବ୍ୟକ୍ତିଗତ ଅଭିଜ୍ଞତା ଉପରେ ମୁଁ ଅଧିକା କିଛି କହିବା ଆବଶ୍ୟକ ନାହିଁ। 5 ଜଣଙ୍କର ଅଭିଜ୍ଞତା ନେଇକରି ରକ୍ତଦାନ ଶିବିରଟି ଆରମ୍ଭ ହେଇଛି, ଏବେ ବି ଚାଲିଛି, ଆଗକୁ ବି ଚାଲିବ। ସମିତିଙ୍କର ଉଦ୍ୟମ ଭଲ ଭାବେ ରକ୍ତଦାନ ଠାରୁ ଆରମ୍ଭ କରି ଅଙ୍ଗ ପ୍ରତ୍ୟଙ୍ଗ ଦାନ ପର୍ଯ୍ୟନ୍ତ ସମସ୍ତେ ପ୍ରସ୍ତୁତ ଅଛନ୍ତି। ଯାଜପୁରରୁ ପରମେଶ୍ୱର ପଣ୍ଡାଙ୍କ ରିପୋର୍ଟ, A1 ଓଡ଼ିଶା। ବିଶୁଦ୍ଧ ନଡ଼ିଆ ତେଲ, ଘନ ଲମ୍ବା ଓ ପଳା କେଶର ମୂଳ ମନ୍ତ୍ର।